ରାଜା ଯାଇ ରାଜକୋଟ ଭିତରୁ ଯିବା ବୁଲିକି ଆସିବା ଆଉ। ହଉ ହଉ ଚା ସନ୍ଧ୍ୟା ବେଳକୁ ପଳେଇ ଆସିବା। ହଉ ଚାଲ ଚାଲ ଯିବା ଚାଲ ଚାଲ ଯିବା ଆଉ ପଳେଇ ଆସିବା ଜଲ୍ଦି ଚାଲ। ଆରେ ରାଜା ଏ ରାଜକୋଟଟା ଭୂତ ବର୍ଷ ଭଳିଆ ଦେଖାଯାଉଛି। ଆଉ ତୁ ଡରୁ କଣ ହେଲା ଡରୁଛୁ କଣ ଆ ଏ ବୋଉଲୋ ଭୂତ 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 ଭୂତଲୋ ଭୂତ। ଆରେ କାହିଁ ଭୂତ କାହିଁ ଆରେ ଚେମେଚ ଡରୁଛୁ ହଁ ତୁ ତ ଡରିଲୁ ଆମକୁ କାହିଁ ଡରିଲୁ ଚାଲ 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 ଯିବା ଚାଲ ଚାଲ। ଭାଇମାନେ ଭିଡ଼ିଓ ଯଦି ଦେଖନ୍ତୁ ମନା ନାହିଁ ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଲାଇକ୍ ବି କରିବେ କମେଣ୍ଟ କରି କେମିତି ଭିଡ଼ିଓ ଲାଗିଲା ସେୟାର ବି କରିବେ ଆଉ ଏତେ କଷ୍ଟରେ ତ ଭିଡ଼ିଓ ବନାଏ ଛୋଟ ପିଲାମାନେ ପ୍ଲିଜ୍ ସବସ୍କ୍ରାଇବ୍ ସପୋର୍ଟ କରନ୍ତୁ ରହୁଛୁ ଜୟ ଜଗନ୍ନାଥ ଭିଡ଼ିଓ କେମିତି ହେଇଛି ଚାଲ ଦେଖିବା। ରାଜା ହିଁ ପଛରେ ଏଠି ଉଣ୍ଡିଥିଲେ ରେ। କିଏ ଉଣ୍ଡି ଥାଉ ମ ଆମ ତ କିଏ ଅଛି ଉଣ୍ଡିଥିଲେ ନାଇଁ ଆଉ ଚାଲୁ ଦେଖିବା ଆଚ୍ଛା ଆଚ୍ଛା ନାଇଁ ମୁଁ ଯିବା ଡର ମାଡୁଛି। ଆଚ୍ଛା ଆମ ଡର ପୁରା ମୁଁ ଅଛି। ଆରେ କାହିଁକି ଆରେ ସତରେ କେବେ ଉଣ୍ଡିଥିଲେ ଏଠି। ଆଚ୍ଛା ଡର ଆଚ୍ଛା ଚାଲ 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 ହଉ ଚାଲ ଚାଲ। ଆରେ କିଏ ଗଲା କୁଆଡେ ଗଲା ଆରେ କାହିଁ ମୋ କଥା ବିଶ୍ୱାସ କରୁନଥିଲ ମୁଁ କହୁଥିଲି ଏଠି କିଏ ଅଛି ଚାଲ ଏଠୁ ପଳେଇବା ଚାଲ। ହଉ ଚାଲ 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 ଜାଗା ଛାଡି ଏଠୁ ପଳେଇବା। ଚାଲ ଚାଲ ଟିକେ ଉପରୁ ବୁଲିକି ଆସିବା ଚାଲ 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 ଟିକେ ଉପରେ ବୁଲିକି ଆସିବା। ଏଇ ନଦୀ କି ତ ହଁ ଏଇ ନଦୀ ଗାଧେଇ ଯାଇଥିବେ ଆଉ ତା ସାଙ୍ଗମାନେ କହିଲେ ନ ଏକର ହେକଳକୁ ପହଁରା ଆଉ ସିଏ ପହଁରିଲା ଯେ ଅଧା ହାଟରେ ବୁଡିଗଲା ଆଉ ଏଇ ଦିନ ତା ଆତ୍ମା ଏଇ କୋଠରୀରେ ବୁଲୁଛି। ଏଇ କୋଠରୀରେ ହଁ ମୋ ଜେଜେ କହୁଥିଲେ ନୁହଁ ଗୋଟେ କଣ୍ଟା ଅଛି ତାକୁ ଯଦି ଉପାଡ଼ି ଦବ ତା ଆତ୍ମା ପଳେଇ ଆସିବ। ନାଇଁ ତୁ ମିଛ କଥା କହୁଛୁ। ନା ସତ କଥା ମୁଁ ଶୁଣିଛି ମୋ ଜେଜେ କହୁଥିଲି ଆଉ ହଉ ଚାଲ ଯିବା ଯିବାରେ ଏଠୁ କାହିଁ ଆଣିଛୁ ଏଇ କୋଠା ଭାଇ ସାଂଘାତିକ କୋଠରୀ ଏଠୁ ଯଦି ସନ୍ଧ୍ୟା ପୂର୍ବରୁ ନ ଯିବା ଆମ ଉପରେ ବିପଦ ଆସିପାରେ। ହଉ ଚାଲ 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 ପଳେଇ ଆସିବା ଚାଲ ତଳକୁ ପଳେଇବା ତଳକୁ ଆଉ। ହଉ ଚାଲ ଟିକେ ବୁଲିକି ତଳେ ପଳେଇବା ଆଉ। ହଉ ଚାଲ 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 ତଳେ ବୁଲିକି ପଳେଇବା। ହଉ ହଉ ଆରେ ଜାଣିଛ ଏଇ କଣ୍ଟାଟା ମୁଁ କଥା କହୁଥିଲି। ଏଇ କଣ୍ଟା ହଁ ଏଇ କଣ୍ଟା ବା ତାକୁ ତାହା ଲାଗିବନି ହେଲା ମୁଁ ଗୋଟେ ମୁତିକି ଆସେ ତାହା ଲାଗିବନି ହେଲା। ହଉ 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 ତୁ ଯା ତୁ ଯା ଲାଗିବନି ହେଲା ମୁଁ ଯାଉଛି ମୁତିକି ଆସେ। ଏ ଅଭିଜିତ ଡହରାଟା ଯାଏ କଣ୍ଟାଟାକୁ ଉପାଡ଼ି ଦବା ମ ହେଟା ଡହରା କଥା କିଏ ଶୁଣୁଛି।
ଓହୋ ମତେ ମୁତ ଲାଗେ ମୁତିକି ଟିକେ ଆସେ ଆଉ। ଆରେ କ'ଣ ଗୋଟେ କହିଲା ପଛରେ ଗୋଟେ ବସିଥିବା ଲାଗିଲା ମତେ। ମୁଁ ଦେଖେ କାଇଁ କେହି ତ ନାହାନ୍ତି ଏଠି। କିଏ ଗୋଟେ ବସିଥିଲା ଏଠି ତାହେଲେ ମୋ ମନ ଭ୍ରମ ହେଇଥିବ ତାହେଲେ। ଆରେ ଏଇଟା ତ ସେଠି ପଡ଼ିଥିଲା ଏଠି ପୁଣି ତାକୁ କିଏ ନେଇକି ହେଲା। ମତେ ଭାରି ଭୟ ଲାଗୁଛି ଏଇ ଘର ମତେ ଭାରି ଠିକ୍ ଲାଗୁନି। ରାଜକୋଠି ଭାରି ରହସ୍ୟମୟ। ହଉ ଦେଖିବା ତ ଫୋପାଡ଼ି ଦେଇ ନହେଲେ। ଏଲେ ବୋଉଲୋ ଏଇଟା କିଏ କିଲୋ? ଆରେ ଏଇଟା କିଏ? ଏଠି କ'ଣ ବଇଛ ଆସିକି? ଏ ଭାଇ ଏଠି କ'ଣ ବଇଛ? ଏଠି ତମର କି କାମ? ଏ ସୁନସାନ ଜାଗାରେ ତମର କ'ଣ କାମ? କିଛି କହୁନ କ'ଣ ଭାଇ? ତମ ଶୁଭୁନି? ଆରେ ସେ କୁଆଡ଼େ ଗଲା? ଚା ତାକୁ ଖୋଜିବାକୁ ଯିବା ଚା। ଆରେ ସେ କୁଆଡ଼େ ଗଲା କି ରେ? ଆରେ ଏଇଠି ତ ଚପଲ ପଡ଼ିଛି। ଆଉ ତୁ ଯା ଏପଟ ଖୋଜେ ଆଉ ମୁଁ ଏପଟ ଖୋଜୁଛି ଆଉ। ଆରେ ଏଇ ଭାଇ ଜଣକ କିଏ? ଆ ଭାଇ ତମେ ଏଠି କ'ଣ ବଇଛ? ଆରେ ଭାଇ ତମେ କିଏ କିଏ କିଏ? अरे सीते कौन छिड़ाई जी जारी के पचारे देखो। अरे किए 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 मो से मत के लागुछ। अरे एने कौन डरू तू? अरे मो सांग दी जण कोठी हजि जाइछंती बोले को के नै जाई बोले। अब तक पाउनु नाही। अब चाचा देखिया कौन होउजी तू। अरे तू हेतुर भी जाने हेतुर भी जाउची। हां हां जल्दी खोजिए।